ସୋ ଫ୍ରେଣ୍ଡ ଆମର ସରିଥିଲା କେତେ ଯାଏଁ ନା ନିର୍ବାଚନ ଓ ଫଳାଫଳ ସମ୍ବିଧାନ ସଭା ଆମେ ପଢ଼ୁଥିଲେ, ଯାହା ଭିତରେ କି ନିର୍ବାଚନ ଓ ଫଳାଫଳ ସରିଥିଲା। ଆଜି ଟୋଟାଲ ହୁଏତ ବହୁତ କିଛି ସାରିଦେବା ଆଜି, ଖାଲି କଣ୍ଟେଣ୍ଟ ପଢ଼ିବା, ଏକ୍ସଟ୍ରା କିଛି ପଢ଼ିବା ଆବଶ୍ୟକ ନାହିଁ। ସମ୍ବିଧାନ ପ୍ରଣୟନ, ମେକିଂ ଅଫ୍ ଦି କନଷ୍ଟିଟ୍ୟୁସନ୍। ସମ୍ବିଧାନ ପ୍ରଣୟନ ସଭା ପ୍ରଥମ ବୈଠକ ଅଲିଠାରୁ 1946 ମସିହା ଡିସେମ୍ବର ମାସ 9 ତାରିଖରେ ଆରମ୍ଭ ହୋଇଥିଲା। କେବେ ନା ଅଲିଠାରୁ 1946 ମସିହାରେ ଆରମ୍ଭ ହୋଇଥିଲା 9 ତାରିଖରେ ସମ୍ବିଧାନ ସଭାର ପ୍ରଥମ ବୈଠକ। ପ୍ରଥମ ବୈଠକର ସଚ୍ଚିଦାନନ୍ଦ ସିହ୍ନା ଅସ୍ଥାୟୀ ସଭାପତି ଭାବେ ଦାୟିତ୍ୱ ନେଇଥିଲେ। ସଚ୍ଚିଦାନନ୍ଦ ସିହ୍ନା କ'ଣ କରିଥିଲେ? ଅସ୍ଥାୟୀ ସଭାପତି ଭାବରେ ଦାୟିତ୍ୱ ନେଇଥିଲେ। ସେହି ମାସ 11 ତାରିଖରେ ସ୍ଥାୟୀ ସଭାପତି ରୂପେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଓ ଉପସଭାପତି ଭାବେ ଡକ୍ଟର ହରେନ୍ଦ୍ର କୁମାର ମୁଖର୍ଜୀ ନିର୍ବାଚିତ ହେଲେ। ସେହି ମାସ 11 ତାରିଖରେ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ କରିଥିଲେ ନା ଆମର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଏହି ସଭାର ଦୁଇଟି ମୁଖ୍ୟ କାର୍ଯ୍ୟ ହେଲା ଭାରତ ପାଇଁ ସମ୍ବିଧାନ ପ୍ରଣୟନ କରିବା। ଏହି ସଭାର ମୁଖ୍ୟ କାରଣ ହେଲା କ'ଣ? ଭାରତ ପାଇଁ ସମ୍ବିଧାନ ପ୍ରଣୟନ କରିବା। ନୂତନ ସମ୍ବିଧାନ ଅନୁଯାୟୀ ପାର୍ଲିଆମେଣ୍ଟ ଗଠନ କରିବା। ନୂତନ ସଭା ପାଇଁ ପାର୍ଲିଆମେଣ୍ଟ ଗଠନ କରିବା। ଅସ୍ଥାୟୀ ସଂସଦ ରୂପେ କାର୍ଯ୍ୟ ସମ୍ପାଦନ କରିବା। ମାଉଣ୍ଟ ବ୍ରେଣ୍ଟଙ୍କ ପ୍ରସ୍ତାବ ଅନୁସାରେ ଭାରତ ଓ ପାକିସ୍ତାନ ଦୁଇଟି ପୃଥକ ରାଷ୍ଟ୍ର ହୋଇଥିବାରୁ ସମ୍ବିଧାନ ପ୍ରଣୟନ ସଭା କେବଳ ଭାରତ ପାଇଁ କାର୍ଯ୍ୟ କରେ। ଭାରତ ପାକିସ୍ତାନ କ'ଣ ନା ଦୁଇଟା ରାଷ୍ଟ୍ର, କିନ୍ତୁ ସମ୍ବିଧାନ ସଭାଟି ଭାରତ ପାଇଁ କାର୍ଯ୍ୟ କରିଥାଏ। ଆସିଗଲା ଆମର ଦେଶ ବିଭାଜନ ପରେ ସମ୍ବିଧାନ ପ୍ରଣୟନ ସଭା ଜନସଂଖ୍ୟା 229କୁ ଖସି ଆସିଲା। କ'ଣ ନା ଯେତେବେଳେ ଆମ ଦେଶ ବିଭାଜନ ହୋଇଗଲା, ସେତେବେଳେ ଆମ ଜନସଂଖ୍ୟା ଦେଶର 229କୁ ଖସି ଆସିଥିଲା। ତାପରେ ଆସିଲା କାର୍ଯ୍ୟରତ ସମ୍ବିଧାନ ସଭା, ୱାର୍କିଂ ଅଫ୍ ଦି କନଷ୍ଟିଟ୍ୟୁସନ୍ ଆସେମ୍ବଲି। କ'ଣ ନା ଜବାହରଲାଲ ନେହେରୁ 1946 ଡିସେମ୍ବର 13 ତାରିଖରେ ସମ୍ବିଧାନ ପ୍ରଣୟନ ସଭାରେ ଉଦ୍ଦେଶ୍ୟ ସଂକଳ୍ପ ପ୍ରସ୍ତାବଟି ଉପସ୍ଥାପନ କରିଥିଲେ। ନା କ'ଣ ଜବାହରଲାଲ ନେହେରୁ 1946 ମସିହାର ଡିସେମ୍ବର 13 ତାରିଖରେ ପ୍ରସ୍ତାବନାଟିକୁ ଉପସ୍ଥାପନ କରିଥିଲେ। ଏହା ଜାନୁଆରୀ 22, 1947ରେ ସଭା ଦ୍ୱାରା ଗୃହୀତ ହୋଇଥିଲା। ଏଇଟା କ'ଣ ହୋଇଥିଲା ନା ଜାନୁଆରୀ 22, 1947ରେ ସଭା ଦ୍ୱାରା ଗୃହୀତ ହୋଇଥିଲା। ସମ୍ବିଧାନ ପ୍ରଣୟନ ସଭା ଭାରତକୁ ଏକ ସ୍ୱାଧୀନ ସାର୍ବଭୌମତ୍ୱ ସାଧାରଣତନ୍ତ୍ର ରୂପେ ଘୋଷଣା କରିବାକୁ ଏବଂ ଏହାର ଭବିଷ୍ୟତ ଶାସନ ନିମିତ୍ତ ଏକ ସମ୍ବିଧାନ ପ୍ରଣୟନ ପାଇଁ ପ୍ରତିବଦ୍ଧ ଅଟେ। ଏଗୁଡ଼ା କିଛି ପିଲାମାନେ ଆବଶ୍ୟକ ନାହିଁ। ଆବଶ୍ୟକ ଏଇଟା ବିଭିନ୍ନ କମିଟି, ଭେରିୟସ୍ କମ୍ୟୁନିଟିଜ୍। କ'ଣ ନା ସମ୍ବିଧାନ ପ୍ରଣୟନ ସଭା ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରୁଥିଲା। ସମ୍ବିଧାନ ପ୍ରଣୟନ ସଭା କ'ଣ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରୁଥିଲା ଆଗାମୀ ଶାସନ କଳକୁ ସକ୍ରିୟ କରିବା ପାଇଁ। ଏହି ସଭା ଅନେକ ଗୁଡ଼ିଏ କମିଟି ଗଠନ କରିଥିଲା, ଯଥା କେନ୍ଦ୍ରୀୟ କ୍ଷମତା କମିଟି, କ'ଣ ନା କେନ୍ଦ୍ରୀୟ କ୍ଷମତା କମିଟି, ପ୍ରାଦେଶିକ ସମ୍ବିଧାନ କମିଟି, ସଂଖ୍ୟାଲଘୁ ସମ୍ପର୍କୀୟ ପରାମର୍ଶ କମିଟି, ମୌଳିକ ଅଧିକାର କମିଟି, ଚିଫ୍ କମିଶନ ପ୍ରଦେଶ କମିଟି, ଆର୍ଥିକ ସମ୍ପର୍କ କମିଟି, ଆଦିବାସୀ ସञ୍ଚାଳନ ପରାମର୍ଶ କମିଟି, ଉଚ୍ଚତମ ନ୍ୟାୟାଳୟ ପାଇଁ ଅସ୍ଥାୟୀ କମିଟି, ବିଧି ବିଧାନ କମିଟି, ସଞ୍ଚାଳନ କମିଟି। ଏଠି କ'ଣ ନା ସେ ଗଠନ କରିଥିଲା। ଚିଠି କମିଟି, ଫାର୍ଷ୍ଟ ଦେଖିବା କ'ଣ ଡ୍ରାଫ୍ଟିଂ କମିଟି। ଡକ୍ଟର ଭୀମରାଓ ଆମ୍ବେଦକର ଏହି କମିଟିର ଅଧ୍ୟକ୍ଷ କରିଥିଲେ। ଚିଠି କମିଟି ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ କରିଥିଲେ ନା ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କ ବ୍ୟତୀତ ଏନ୍ ଗୋପାଲାସ୍ୱାମୀ ଆୟଙ୍ଗର, ଆଲାଡି କୃଷ୍ଣ ସ୍ୱାମୀ ଆୟର, କେ ଏମ୍ ମୁନ୍ସି ସମ୍ବିଧାନ ପରାମର୍ଶଦାତା ଭାବେ ଏମାନଙ୍କୁ ସହାୟତା କରୁଥିଲେ।
ଏହି କମିଟି 1948 ମସିହା ନଭେମ୍ବର 4 ତାରିଖ ଦିନ ସମ୍ବିଧାନ ପ୍ରଣୟନ ସଭାର ଚିଠି ସମ୍ବିଧାନକୁ ଉପସ୍ଥାପନ କଲା। ଏହି ସମିତି କ'ଣ? ସମ୍ବିଧାନ ପ୍ରଣୟନ ସଭାକୁ ଚିଠି ଉପସ୍ଥାପନ କଲା। ଅଧିବେଶନ ସମୟ ସମ୍ବିଧାନ ପ୍ରଣୟନ ସଭା 1946 ମସିହା ଡିସେମ୍ବର 9 ତାରିଖରୁ କାର୍ଯ୍ୟାରମ୍ଭ କରି 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ 2 ବର୍ଷ 11 ମାସ 17 ଦିନ ଧରି କାର୍ଯ୍ୟରତ ରହିଲା। ନା ସମ୍ବିଧାନକୁ ତିଆରି କରିବା ପାଇଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପିଲାମାନେ ମନେ ରଖିବ। ସମ୍ବିଧାନକୁ ତିଆରି କରିବା ପାଇଁ 26 ତାରିଖ ନା କ'ଣ 2 ବର୍ଷ 11 ମାସ 17 ଦିନ କାର୍ଯ୍ୟ କରିଥିଲା। ଏଇଟା ତୁମେ ଆଗକୁ ବି ପଢ଼ିବ, ଯେତେବେଳେ BED PG କରିବ, ସେତେବେଳେ ଏଣ୍ଟ୍ରାନ୍ସ OTT ଓ SST ଦେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ପଢ଼ିବ। ସମୁଦାୟ 11ଟି ଅଧିବେଶନ 165 ଦିନ ପାଇଁ ନା କ'ଣ ସମୁଦାୟ ଆଗତ ହୋଇଥିବା 7635ଟି ସଂଶୋଧନ ପ୍ରସ୍ତାବ ମଧ୍ୟରୁ 2463ଟି ଆଲୋଚନା ହୋଇ ଆବଶ୍ୟକୀୟ ସଂଶୋଧନ ଗ୍ରହଣ କରିଥିଲା। ଚିଠି ସମ୍ବିଧାନରେ 395ଟି ଧାରା ଓ 8ଟି ଅନୁସୂଚୀ ଥିଲା। ଚିଠି ସମ୍ବିଧାନରେ କେତେ? ନା 395ଟି ଧାରା ଓ 8ଟି ଅନୁସୂଚୀ ଥିଲା। ଏହି ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗୃହୀତ ହେଲା ପରେ 1950 ମସିହା ଜାନୁଆରୀ 26 ତାରିଖରୁ ସଂଗ୍ରହ ଦେଶରେ ପ୍ରବର୍ତ୍ତିତ ହେଲା। ଏହି ବିରାଟ ସମ୍ବିଧାନ ପ୍ରଣୟନ କରିବା ପାଇଁ ସର୍ବମୋଟ 6.4 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ନା ସମ୍ବିଧାନ ତିଆରି କରିବା ପାଇଁ ଆମର କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ନା 6.4 କୋଟି ଟଙ୍କା ଆମର ଖର୍ଚ୍ଚ ହୋଇଥିଲା। ତାପରେ ଆସିଲା ସମ୍ବିଧାନ ପ୍ରଣୟନ ସଭାର ପଦମାର୍ଯ୍ୟ। ଏଇଟା କିଛି ଆବଶ୍ୟକ ନାହିଁ, ଯେଉଁଗୁଡ଼ା ମୁଁ ଅଣ୍ଡରଲାଇନ୍ କରିଛି ସେଇଗୁଡ଼ାକ ପଢ଼ିବ, ଇମ୍ପୋର୍ଟାଣ୍ଟ ଗୁଡ଼ାକ। ତାପରେ ଭାରତୀୟ ସମ୍ବିଧାନ ଆଇନ 1947 ବ୍ରିଟିଶ ପାର୍ଲାମେଣ୍ଟ ଗୃହୀତ ହେଲା। ବ୍ରିଟିଶ ପାର୍ଲାମେଣ୍ଟ କ'ଣ ଗୃହୀତ ହେଲା? ଏହା ଫଳରେ ସୃଷ୍ଟି ହେଲା ଭାରତ ଓ ପାକିସ୍ତାନ ପରି ଦୁଇଟି ଔପନିବେଶିକ ସମ୍ବିଧାନ ପ୍ରାପ୍ତ ରାଜ୍ୟ। 308କୁ ଖସି ଆସିବା ପାଇଁ ମୁଖ୍ୟତଃ ଦାୟୀ। ଭାରତ ସମ୍ବିଧାନ ଆଇନ 1947ର ପ୍ରବର୍ତ୍ତନ ପରେ ଭାରତର ସମ୍ବିଧାନ ପ୍ରଣୟନ ସଭାକୁ ସ୍ୱାଧୀନ ଭାରତ ପ୍ରଥମ ଅସ୍ଥାୟୀ ପାର୍ଲାମେଣ୍ଟ ରୂପେ ସ୍ୱୀକୃତ ହୋଇଥିଲା। ଏହା ଫଳରେ ଏହି ସଭା ଏକ ସାର୍ବଭୌମତ୍ୱ ଅନୁଷ୍ଠାନ ପରିଣତ ହେଲା। 1952 ମସିହାରେ ପ୍ରଥମ ସାଧାରଣ ନିର୍ବାଚନ ପରେ ନୂତନ ପାର୍ଲାମେଣ୍ଟ ଗଠନ ପର୍ଯ୍ୟନ୍ତ ଏହା ସତ୍ତା ଏକ ସମ୍ବିଧାନ ପ୍ରଣୟନ ସଭା ଏବଂ ଏକ କେନ୍ଦ୍ରୀୟ ବ୍ୟବସ୍ଥାପନ ସଭାର ଦାୟିତ୍ୱ ପ୍ରସ୍ଥାନ କଲା। କିଛି ଆବଶ୍ୟକ ନାହିଁ, ଏଇଟା ପଢ଼ିବା। ମୁଖବନ୍ଧ ପ୍ରିଏମ୍ବଲ୍ ନେଚର ଅଫ୍ ଦି ଷ୍ଟେଟ୍ ଆଣ୍ଡ କନଷ୍ଟିଟ୍ୟୁସନ୍ ଭ୍ୟାଲ୍ୟୁଜ୍ କ'ଣ? ବ୍ରିଟିଶ ରାଜନୀତି ବିଜ୍ଞାନୀ ସାର୍ ଆର୍ନେଷ୍ଟ ବାର୍କର ଭାରତୀୟ ସମ୍ବିଧାନ ପ୍ରସ୍ତାବନାକୁ ଏହି ଶତାବ୍ଦୀର ରାଜନୈତିକ ଉଇଲ୍ ରୂପେ ବର୍ଣ୍ଣନା କରିଛନ୍ତି। ଏହି ପ୍ରସ୍ତାବନାରେ ସମ୍ବିଧାନର ପ୍ରକୃତ ଉଦ୍ଦେଶ୍ୟ ଏବଂ ଏହାର ଆଇନଗତ ତଥା ନୈତିକ ଭିତ୍ତି ସମ୍ବନ୍ଧରେ ସଂକ୍ଷିପ୍ତ ସୂଚନା ଦିଆଯାଇଛି। ଏଣୁ ଯଥାତଥ ବାସ୍ତବରେ ସମ୍ବିଧାନ ପ୍ରଣୟନ ସଭାମାନଙ୍କର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ପ୍ରତିଫଳିତ କରିଛି। ପ୍ରାୟ ସମସ୍ତ ଆଧୁନିକ ଲିଖିତ ସମ୍ବିଧାନରେ ପ୍ରସ୍ତାବନାଟି ସଂଯୋଗ କରାଯାଇଥାଏ। ଉଦାହରଣ ସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକା 1778 ମସିହାରେ ଷ୍ଟାର୍ଟ ହୋଇଥିଲା, ସମ୍ବିଧାନ ତାଙ୍କର ଲାଗୁ ହୋଇଥିଲା। ସୁଇଜରଲ୍ୟାଣ୍ଡ 1937ରେ, ଜାପାନ 1946ରେ, ପଶ୍ଚିମ ଜର୍ମାନୀ 1949ରେ, ଫ୍ରାନ୍ସର ପଞ୍ଚମ ସାଧାରଣତନ୍ତ୍ର ରାଷ୍ଟ୍ର 1972 ପ୍ରଭୃତି ଦେଶମାନଙ୍କର ସମ୍ବିଧାନ ଏ କ୍ଷେତ୍ରରେ ବିପର୍ଯ୍ୟୟ ଅଟେ। ପାଓଏଲ୍ ବନାମ କେମ୍ଡେନ୍ ପାର୍କ ରେସ୍ କୋର୍ସ କମ୍ପାନୀ ପାୱାର ଭର୍ସେସ୍ କମ୍ପାନୀ। ଏଟା କିଛି ଆବଶ୍ୟକ ନାହିଁ ପିଲାମାନେ। ପଞ୍ଚାଅଶୀଟି ଶବ୍ଦ ବିଶିଷ୍ଟ ଏହାକୁ ମାତ୍ର ଗୋଟିଏ ବାକ୍ୟରେ ପ୍ରତିପାଦନ
ପ୍ରତିବେଦନ କରିଛି। ଭାରତ ସମ୍ବିଧାନ ପ୍ରସ୍ତାବନା ଜବାହରଲାଲ ନେହେରୁଙ୍କ ଦ୍ୱାରା ଆଗରୁ ଓ ସମ୍ବିଧାନ ସଭା ଦ୍ୱାରା 1947 ମସିହା ଜାନୁଆରୀ 22 ତାରିଖରେ ଗୃହୀତ ଉଦ୍ଦେଶ୍ୟ ସଂକଳ୍ପ ର ଅଧିକାରରେ ପ୍ରସ୍ତୁତ ହୋଇଥିଲା। ନା କ'ଣ? ଭାରତ ସମ୍ବିଧାନ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆଗରୁ ହୋଇସାରିଥିଲା, କିନ୍ତୁ 1947 ମସିହା 22 ତାରିଖରେ ଏହା କାର୍ଯ୍ୟରତ ଭାବେ କାର୍ଯ୍ୟ କଲା। ଏ ପର୍ଯ୍ୟନ୍ତ ସମ୍ବିଧାନ ପ୍ରସ୍ତାବନା ମାତ୍ର ଗୋଟିଏ ଥର ସଂଶୋଧନ ହୋଇଛି। ଏଠି ପର୍ଯ୍ୟନ୍ତ ସମ୍ବିଧାନ ସଂଶୋଧନ ହୋଇଛି ଗୋଟିଏ ପର୍ଯ୍ୟନ୍ତ, ଯେଉଁଟାକି ହେଉଛି ନା କ'ଣ, ଆମର ଜମିବାଡ଼ି ମାନେ ମୌଳିକ ଅଧିକାରରେ ରଖାହେଇନି, ଆଗରୁ ଥିଲା। ଏହି ସଂଶୋଧନ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନେତୃତ୍ୱରେ ପରିଚାଳିତ କଂଗ୍ରେସ ସରକାରଙ୍କ ଉଦ୍ୟମରେ ହୋଇଥିଲା। ଏହାଦ୍ୱାରା ସମାଜବାଦୀ, ଧର୍ମନିରପେକ୍ଷ, ଅଖଣ୍ଡତା ମାତ୍ର 1973 ମସିହା କେଶବାନନ୍ଦ ଭାରତୀ ବନାମ କେରଳ ରାଜ୍ୟ ମାମଲାର ରାୟ ପ୍ରକାଶ କାଳରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ପୂର୍ବତନ ବଦଳାଇ ପ୍ରସ୍ତାବନାକୁ ସମ୍ବିଧାନର ମୌଳିକ ଢାଞ୍ଚାର ଅଂଶବିଶେଷ ବୋଲି ଘୋଷଣା କରିଥିଲେ। କ'ଣ ନା, ଆମେ ହେଲୁ ଭାରତବାସୀ। ଭାରତ ସମ୍ବିଧାନ ପ୍ରସ୍ତାବନା ଘୋଷଣା କଲେ କ'ଣ, ଆମେ ହେଲୁ ଭାରତବାସୀ। ଭାରତକୁ ଏକ ସାର୍ବଭୌମତ୍ୱ ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ସଂସ୍ଥାପିତ କରିବା ପାଇଁ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ମତ ପ୍ରକାଶ କରାଇବା ପାଇଁ। ତାପରେ ଆସିଲା କ'ଣ, ଆମ୍ଭମାନଙ୍କର ସମ୍ବିଧାନ ସଭାର ଆଦ୍ୟ 1949 ମସିହା ନଭେମ୍ବର 26 ତାରିଖରେ ଏତଦ୍ଦ୍ୱାରା ଏହି ସମ୍ବିଧାନକୁ ଅଙ୍ଗୀକରଣ ପ୍ରଣୟନ କରାଯାଇଥିଲା। ସମ୍ବିଧାନ ତ ଆମର ବସିଥିଲା ତିଆରି ହେବା ପାଇଁ 1947 ମସିହା, କିନ୍ତୁ ଏହା ଅଙ୍ଗୀକୃତ ହେଲା କେବେ? ପ୍ରଣୟନ ସଭା ଅଙ୍ଗୀକୃତ ହୋଇଥିଲା। କେବେ ହୋଇଥିଲା ନା 1949 ମସିହାରେ ପ୍ରଣୟନ ସଭା ଅଙ୍ଗୀକୃତ ହୋଇଥିଲା। ତାପରେ କ'ଣ, ଭାରତ ସମ୍ବିଧାନ ପ୍ରସ୍ତାବନା ସମ୍ବିଧାନର ଉତ୍ସ, ତାହାର ଲକ୍ଷ୍ୟ ବା ଉଦ୍ଦେଶ୍ୟ, ଆଦର୍ଶ, ଦର୍ଶନ, ତାହାକୁ ଅଙ୍ଗୀକାର ବା ଅନୁମୋଦନ କରିବାର ତାରିଖ ବିଷୟରେ ସୂଚନା ପ୍ରଦାନ କରେ। ଏତିକି ପିଲାମାନେ ଆଜିଠାରୁ, ଟାଇମ୍ ହୋଇଗଲାଣି। ଜୟ ହିନ୍ଦ। ପ୍ଲିଜ୍ ସବସ୍କ୍ରାଇବ୍ କର।